फ्रेंड्स गुड मॉर्निंग मोदी को आप स्वागत करो यूट्यूब चैनल ट्यूशनी को बाबा फाइनाली रिटायर समय आसीगला कल रिटायर है मैंने आज आगे ऑफिशियली रिटायर कल से फेरवेल दिगे ऑफिसर सब रिटायर है तो कल बहुत कांद ऑफिस बाबा भी लास्ट गाँच लकी भी गाँच बोर भी गाँच समस्ते गाँच आँ कर षाठी वर्ष चाकरी भितर जहाँ भी कांद लगे तो आस देखिए सब कौन कौन कर मॉर्निंग कौन कर ठाकुर बुझ कौन कल बाबा रिटायर्ड हो गले कौन केमती कौन घर माहौल थी मुझे ड्यूटी थी जापरली केमती कौन थी बाबा तो आसे खुशी सियाड़े कि बाबा कांदिक आसूरी मानने सरी अफिस कांदिक आसा पचारे हाँ मत कांद लगन समस्त कांदे धरिक कांदे मत भी कांद लगे लास्ट भिडा कर ऑफिस जोड़ा ही थो ऑफिस जो भाव विहोल मुहूर्तटा से कौन मानने खुशी जी दुख भी से कहीं दुख कौन खुशी तो कथा ना गाँव को जी गाँव में सांगसाथी मान देखा सब गाँव में मजा मस्ती कर घर बस रेस्ट नवा जी दिन चाकरी गले काफी आठ वर्ष कौन कम है बाबा आर वर्ष रिटायर्ड हो जाता बढ़ाई देने दी वर्ष अठावन षाठी वर्ष हो कंग्रेचुलेशन ऑन योर रिटायरमेंट योर स्टाफ बालियांता फाउंडेशन जॉइनिंग करथिले बाबा एंजॉय योर फ्रीडम अनलिमिटेड वीकेंड्स जॉइनिंग डेट होता 29/11/1982 रिटायरमेंट डेट है 31/3/2021 आज जॉइन करते माने से केते छोटा बेलू भाब माने बोधे 10th क्लास रु बोधे तमे से ना प्लस 2 पर परे प्लस 3 नै बाबा तू बाबा मा जति मोर से सेम सेम से 19 बाबा रो फोटो से हां से 19 नै से 19 वर्ष रु मो से 19 वर्ष 18 प्लस 19 तो एमति कथा आ बहु बाबा से पड़े मम्मी बाबा से पड़े अछली आ मम्मी को पचारे मम्मी कहे हाँ मुझे खुशी अच्छे से दुख कथा कहले आशी अच्छा बाबा मैं टाइम कतटा जिनस टाइम दे पा कतटा जिन कौन सब जिन सब जिन टाइम दे पा कल हुए ए कहले बापा को कहले सीटा करदे एम टू टाइम तुम जो हस खाली जरी बाड़ी की महू ना हाउ हाँ जाए देखिए बाबू कौन कर तुम पूजा कर ठाकुर पूजा करूँ रखुच बाऊ बाऊ मॉर्निंग कौन कर आउ बाबा कल रिटायरमेंट है कौन लगुच रिटायर्ड हेले जो टिके माने खुशी लगे जी हां घर टाइम दे परियो कोई कोडे जाई परियो बोली आउ एतकी आउ भी सेतकी दुख लगे जो अनसे ओडे थिले ए टाइम टेबल अनसे तांगा सब चल थिला काम ओहो एते वर्ष आ कोन कोंदा काटा करके आइसिन ऑफिस रे जा हेले अस्टन स्टाफ मानु छै दुख लगे मानु छै छै ने को जाल दुख लगे ए जिम थ्रीटे कांथे लागियो बा मॉर्निंग कौन कल के कौन है ऑफिस कह
ତାହେଲେ ଗାଁ ଆଜି କଟର ଲାଷ୍ଟ ହେଇକି ସାଇନ୍ ଫାଇନ୍ କରି ଆସି ପଡ଼ିବ ନା ଯେଉଁ ଇସ୍ୟୁ ହେଇଥିଲା ଡିପୋଟ ତାପରେ ଗାଁକୁ ଆଜି ଗାଁରେ କଟକରେ ଫେରିଲ ହବ ଟିକେ ପ୍ରୋଗ୍ରାମ ହବ ଯାହା ହେଲେ ଫେରିଲ ଟିକେ ପ୍ରୋଗ୍ରାମ ଖଣ୍ଡେ ହବ କଟକରେ 20 ବର୍ଷ ଥିଲା ନା ଗାଁକୁ ତାହେଲେ କହୁନ ପହରଦିନ ମା ଆଜି ଏଠି ଅନେଇକି ବୋଇଛି ଗାଁକୁ ଯିବେ ଦୁଇ ଦିନ ପରେ ଆସିଲା ପରେ ଗାଁରେ ବି ପିଲାମାନେ ଭିଡ଼ିଓ ହବ ତମେ ସବୁ ବି ଦେଖିବ ଆଉ ତାଙ୍କର ଗୋଟେ ରହିଯାଇଛି ଅବଶିଷ୍ଟ ସମସ୍ତଙ୍କ ନାଁ ଲେଖି ତୁ ଖରାପ ସାଙ୍ଗମାନେ କ'ଣ କରୁଛନ୍ତି ସମସ୍ତେ ମୁଁ ହସିବାର କାରଣ ହେଉଛି ଆଜି ମମି ମୁଁ ପୁରା ବସିଛୁ କିଛି ରୋଷେଇବାସ କରିପାରୁନୁ କାହିଁକି ନା ମମି ବି ସେଠି ହସିଲେଣି କାହିଁକି ନା ବାବା ନାହାନ୍ତି ଆମକୁ ମେନ୍ ଗ୍ୟାସ୍ ସରିଯାଇଛି ଆଉ ଏତେବେଳେ ମୋର ରୋଷେଇ ସରନ୍ତାଣି 8:30 ସୁଦ୍ଧା ମୋର ରୋଷେଇ ସରିଯାଏ ଆଉ ମମିକି ପଚାରିବା ମମି କ'ଣ କରୁଛନ୍ତି ଆଉ ଗ୍ୟାସ୍ ତ ସରିଯାଇଛି କ'ଣ କରାଯିବ ଆଉ ବାପାଙ୍କୁ ଫୋନ୍ କରି ମମିକି ଡର ଲାଗୁଛି ମୋତେ ବି ଡର ଲାଗୁଛି ବାପା ରାଗିବେ ନା ମୋତେ ଶିଖେଇଥିଲେ ମୋତେ ତ ଗ୍ୟାସ୍ ଲଗେଇ ଆସେନି ମମିକି ବି ଆସେନି ମମିକି ପଚାରିବା ମମି ହସୁଛନ୍ତି ଆଉ ମମିକି ବି ଲଗେଇ ଆସେନି ମମି କ'ଣ କରିବା ଉପାସ ଅଛି ଶୋଇବା ସେ 10:00 ବେଳକୁ ଆସିବେ କହୁଛନ୍ତି ମୋତେ ଲଗେଇ ଆସୁନି ଡର ଲାଗୁଛି ସେଟା ଯୋଉ ଟାଇଟ୍ ହଉଛି ଦେଲା ବେଳକୁ ରେଗୁଲେଟରଟା ହଁ ମତେ ବି ଡର ଲାଗୁଛି ମମି କହୁଛନ୍ତି ମୁଁ କହିଲି ମମି 9:00 ହେଇଗଲା ନା 9:00 ହେଇଗଲା ମୁଁ କହିଲି ହଁ ନା ଲଗଉଛି ବାବାକୁ ମୁଁ କହିଲି ମତେ ଡର ଲାଗୁଛି ମମି କହୁଛନ୍ତି ମତେ ଡର ଲାଗୁଛି ବାବା ଯେତେ ଶିଖଉଛନ୍ତି ଦିଦି ବି ଏବେ ଫୋନ କରି କହିଲେ କହିଲେ ଲଗେଇଦେ ମୁଁ କହିଲି ଦିଦି ମୋ ଦ୍ୱାରା ନୁହଁ ଦିଦି ବି ହସିଲେ ଆଉ ସାଙ୍ଗମାନେ କଣ କରିବୁ ଉପାସ ଅଛୁ ଉପାସ ଅଛି ଆମେ ଶୋଇବୁ ସାଙ୍ଗମାନେ ଆମ ପାଇଁ ପଠେଇ ଦିଅ ଜଲ୍ଦି ଜଲ୍ଦି ଖାଇବାକୁ ଆମେ ସବୁବେଳେ ଖାଇବା ଜିନିଷ ରୋଷେଇ କରିକି ଦେଖାଉ କିନ୍ତୁ ଆଜି କିଛି ନାହିଁ ଫୁସ୍ ଆମେ ଶାଶୁ ବୋହୁ ଦୁଇଟା ଯାକ ବସିଛୁ କିଛି କାମ ନାହିଁ ମୋବାଇଲ ଧରିକି କେଞ୍ଚୁଛୁ ଭିଡ଼ିଓ ଦେଖୁଛୁ ଆମେ ନିଜ ଭିଡ଼ିଓ ନିଜେ ଅପଲୋଡ଼ କରୁଛୁ ଦେଖୁଛୁ ନିଜେ ଆଉ କ'ଣ କରିବୁ ଭଜା ବସେଇଥିଲି ରୁଟି ଅଟା ଚକଟିକି ରଖିଛି କ'ଣ କରିବା ମମି ଆ କୁହନ୍ତୁ ସମସ୍ତଙ୍କୁ କୁହନ୍ତୁ ଖାଇବାକୁ ପଠେଇବ କ'ଣ କିଏ କରୁଛନ୍ତି ହଁ ଆଉ କ'ଣ କରିବା ଦେଖନ୍ତୁ ବାବା ଏବେ ଆସିଲେ ତାଙ୍କର ଆଜି ଲାଷ୍ଟ ବାବା ବହୁତ ଖୁସି ଅଛନ୍ତି ଆଉ ବାବାଙ୍କୁ ପଚାରିବା କ'ଣ କ'ଣ ସବୁ ମିଳିଛି ତାଙ୍କୁ ଏଇଠି ଗୋଟେ କ'ଣ ମମି ଧରିଛନ୍ତି ଏଇଠି ବାବାଙ୍କର ଏଇଠି ମିଳିଛି ଏଇଟା ତାଙ୍କର ଏଇଟା ଓହୋ ବା ଆଉ ବାବା କେତେ ଖୁସି ଅଛନ୍ତି ଆଜି ଲାଷ୍ଟ ବହୁତ ଖୁସି ଅଛି ବହୁତ ଦୁଃଖ ବି ଲାଗୁଛି କାନ୍ଦିଲେ ଯାହା ହେଲେ ବି ଚାକିରି କରିଥିଲେ ବାବା ଆପଣ ତ ଏଇ ଡ୍ରେସ୍ ପିନ୍ଧିକି ଯାଇନଥିଲେ ବଢିଆ ହେଇଛି ବାବା ଟିକେ ଧରିଦେଲେ ଏଇଟା ଦେଖନ୍ତୁ ଏଇଟା ବାବାଙ୍କର ରିଟାର୍ଡ ହେଇଗଲା ଆଉ ବହୁତ ଦୁଃଖ ଲାଗୁଛି ଆଉ ଫୁଲ ତୋଳାଟା ଏଇଟା ବାବାଙ୍କୁ ଦେଇଛନ୍ତି ଆଉ କଣ ଖାଇବାକୁ ଦେଲେ ବାବା ସିଙ୍ଗଡ଼ା ଗୋଟେ ବରା
ବହୁତ ଭଲ ଯେତିକି ଅଛନ୍ତି ସବୁ ବହୁତ ଭଲ କାନ୍ଦିଲେ ବାବା ବହୁତ ସପୋର୍ଟ କରନ୍ତି ବି ମାନେ କଲ୍ ହେଲେ ବାବା ଯାଇ ନପାରିଲେ ସେମାନେ ବହୁତ ଇଏ କରନ୍ତି ଭଲ ଲାଗେ ତାଙ୍କ ଷ୍ଟାଫ୍ ସମସ୍ତେ ଦେଖନ୍ତୁ ଆଜି ବାବା ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ସତ ଆଉ ବାବା ପୁରା ୟଙ୍ଗ ମାନେ ୟଙ୍ଗ ଶ୍ୱଶୁର ମୁଁ କହୁନଥିଲି ୟଙ୍ଗ ବାଲା ଶ୍ୱଶୁର ଆମର ୟଙ୍ଗ ବାଲା ଶ୍ୱଶୁର ଦେଖନ୍ତୁ ରିଟାୟାର୍ଡ ତାଙ୍କର ହେଇଗଲା ଦେଖନ୍ତୁ ସେମାନେ ବାବାଙ୍କୁ ଟିକେ ଦେଖିକି ସମସ୍ତେ କମେଣ୍ଟ କରିବେ ବାବା ଆଜି କେମିତି ଦେଖାଯାଉଛନ୍ତି ମତେ ତ ବହୁତ ଭଲ ଲାଗୁଛି ବାବାଙ୍କୁ ମୁଁ ଆଗ ଫୋନ କରି ପଚାରିଲି ବାବା କେତେବେଳେ ଆସିବେ ନା ହଁ ଯିବି ବହୁତ ଖୁସିରେ କହିଲେ ଆଉ ମୁଁ କହିଲି କଣ ଦେଲେ ନା ହଁ ବହୁତ କିଛି ଦେଇଛନ୍ତି ତୁ ଦେଖିବୁନୁ ଆଜିର ଭଲ ଦେଖାଯିବାଟା ତାଙ୍କ ସବୁ ତକ ଦିଆଯିବ କ୍ରେଡିଟ ତାଙ୍କ ଷ୍ଟାଫ ମାନଙ୍କୁ ହଁ ଆଜି ସକାଳେ କେତେ ଜଣ କହିଛନ୍ତି ଯୋଉ ଭିଡିଓରେ ସକାଳ ଭିଡିଓରେ ଯୋଉ ମଙ୍ଗଳା ପୂଜା କରିବାକୁ ଯାଇଥିଲୁ ଆମେ ମଙ୍ଗଳବାର କହିଲେ କି ଆଉ ମାଉସୀ ଶାଢ଼ୀରେ ବହୁତ ଭଲ ଲାଗୁଛନ୍ତି ଆଜି ବାବା ଏ ଡ୍ରେସ୍ ପିନ୍ଧୁଛନ୍ତି ଜିନ୍ସକୁ ଆଉ ମୁଁ କହୁଛି ଟି ସାର୍ଟ ହଁ ଟି ସାର୍ଟ ମୁଁ ମତେ ଯେତେବେଳେ ବାବା ଦେଖିବାକୁ ଯାଇଥିଲେ ମୁଁ ଯେତେବେଳେ ବାବା ମୁନେ ଆଣିଲି ମୁଁ ଗୋଡ଼ ଠୁ ଦେଖିଲି ମୁଁ କହିଲି ଜିନ୍ସ ପିନ୍ଧୁଛନ୍ତି ମୋ ଶ୍ୱଶୁର ଜିନ୍ସ ମାନେ ବହୁତ ଫାସିଲିଟି ବହୁତ ନ୍ୟୁ ଇୟର ଏବେ ବାବା ଛାଡ଼ିବେନି ଜିନ୍ସ ପିନ୍ଧିବା ଆଉ କେମିତି ଲାଗୁଛନ୍ତି ବାବା କେମିତି ଲାଗୁଛନ୍ତି କମେଣ୍ଟରେ ଟିକେ ଜଣେଇବେ ସାଙ୍ଗମାନେ ଆଉ ବାବା ତ ଆଜି ବହୁତ ଖୁସି ଅଛନ୍ତି ଆଉ ମନ ବି ଦୁଃଖ ଅଛି ବାବା ତାଙ୍କର କହିଲେ ତାଙ୍କ ମନର କଥା ଦୁଃଖ ବି ଅଛି କାନ୍ଦିଲେ ବି ଟିକେ ଯେହେତୁ ଚାକିରି ଏତେ ବର୍ଷ କରିଛନ୍ତି ଆଉ ଛାଡ଼ିଲେ ଯେମିତି ଆମେ ଯେମିତି ଆମ ପାଠ ପଢା ଛାଡ଼ିକି ଆସିଲେ ଦୁଃଖ ଲାଗେ ଯେମିତି ସବୁ କାମ ଠିକ ଟାଇମ ଟେବୁଲ ଅନୁସାରେ ଚାଲିଥିଲା ସବୁ କାମ 10 ମାନେ 10 ରେ ପହଞ୍ଚିବ 4 ମାନେ 4 ରେ ପହଞ୍ଚିବ ଏମିତି କଣ ଘରେ ଶୋଇଛି ତ ଶୋଇଛି ବସିଛି ତ ବସିଛି କୁଆଡେ ଯାଇଛି ତ ଯାଇଛି ଏମିତି ଟିକେ ହଁ ଆଉ ସେଠି ଯିବା ତ ନାହିଁ ମାନେ 4ଟା ମାନେ 4ଟା ପୂର୍ବରୁ ଯାଇକି ପହଞ୍ଚିବା ଆଉ ଏମିତି କଣ ହଁ ଯିବି ତ 4ଟା ହଁ 4:30 ହଉ ଯିବା ହଁ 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 ସେଠି ଆଉ ସେଟା ନାହିଁ ସେଟା ପୁରା ଡ୍ୟୁଟି ଷ୍ଟାଫ ମାନଙ୍କୁ ପିଲାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଉ ଆମେ ତ କାଲି ଛାଡି ନାଇଁ କିନ୍ତୁ ଭଲ ଲାଗୁନି ମମି ବାବାଙ୍କ ଏଇ ଯୋଉ ଗଞ୍ଜିକୁ ଏଇ ଯୋଉ ପ୍ୟାଣ୍ଟ ଟା ବଢିଆ ଲାଗୁନି ଏଇଟା କଣ ବାବା ଓହୋ ଏଇଠି ବାବାଙ୍କର ରିଟାୟାରମେଣ୍ଟ ସାର୍ଟିଫିକେଟ କାଲି କଟକ ଯିବେ ସିଗ୍ନେଚର କରିକି ଆସିଲେ ବାବାଙ୍କର ସବୁଦିନ ପାଇଁ ଚାକିରି ଲାଇଫ ଆପଣଙ୍କର ଜୁନିୟର ମାନଙ୍କୁ ଟିକେ କିଛି କୁହନ୍ତୁ ଆଉ କାଲି ଛାଡି ମା ପୁଣି ୱେଟ କରିଛନ୍ତି ବାବା ମା ଜାଣି ସାରିଲେଣି ଆପଣ ରିଟାୟାର ହେଇଗଲେ ସିଏ ମୋ ପୁଅ ଆସିବ ଆଉ ସେ ଅନେଇଛନ୍ତି କାଲି ଛାଡି ପରଦିନ ଆମେ ଯିବୁ ଗାଁକୁ ହଁ ହଁ ଅନ୍ୟ କାମ କରିବା 4 ଦିନ ଖଣ୍ଡେ ତା ପାଖରେ ଅଛି ହଁ
ଆଉ ବାବା ଏବେ ତିନିଟା ଚାରିଟା ରାତିରୁ ଉଠିବେ ଖାଇବା ପିଇବା ପୁରା ମାନେ ଟାଇମ ଜମା ରହିବନି ପୁରା ଭୁଲ କିନ୍ତୁ ଉଠିବା ନା ମୁଁ ଉଠିବି ଆଉ ସକାଳୁ ଟିକେ ଚାଲିବାକୁ ଯିବି ଆଗରୁ ଅଛି ଆଉ ସ୍ୱାସ୍ଥ୍ୟ ମୋ ପାଖରେ ଯୋଡ଼ିଏ ଛୁଆ ଅଛନ୍ତି ତାଙ୍କୁ ନେଇକି ଏବେ ବି ଆଜି ଯାଇନି ଆଜି ମୋର ଲେଟ୍ ହେଇଗଲା ମୋର ସେଇଟା ବିଦାୟକାଳୀନ ସଭା ଥିଲା ମୋର ତେଣୁ ସେଇଟା ଆସିବାକୁ ଡେରି ହେଲା ଏବେ ନେଇକି ତାକୁ ଯିବି ଅପେକ୍ଷା କରିଥିବ ଆସ୍ତେ ଆସ୍ତେ ସବୁ ଆସ୍ତେ ଆସ୍ତେ ସବୁ ଚେଞ୍ଜ ହବ ଖୁସି ଯେତିକି ଦୁଃଖ ବି ସେତିକି ଅଛି ଦୁଃଖଟା ଅଛି ଏଇଥିପାଇଁ ମାନେ ଚାକିରିଟା ଏତେ ବର୍ଷ କରିଥିଲେ ସେଥିପାଇଁ ହେଲେ ତଥାପି ମୁଁ ଆଉ ଦି ବର୍ଷ ଅଧିକା ଚାକିରି କଲି ମୁଁ ଦି ବର୍ଷ ଆଗରୁ ରିଟାୟାର୍ଡ ହବା କଥା ଯେତେବେଳେ ବାହାଘର ବାବା ମୋର ଲାଗିନଥିଲା ସେତେବେଳେ ସେତେବେଳେ ହେଇଥାନ୍ତେ ଆପଣ ନା ଆପଣଙ୍କର ଯୋଉ କଣ ବଢେଇଦେଲେ ସେଥିପାଇଁ ଦି ବର୍ଷ ମୁଁ ଆଉ ଅଧିକା ରହିଲି ଆଉ ଅଛି ତଥାପି ଦେଖିବା କଣ ହଉଛି ଆଉ ଏମିତି ଚାଲିଛି ମମି ଆପଣଙ୍କର କୁହନ୍ତୁ କିଛି ବାବା ରିଟାୟାର୍ଡ ହେଇଗଲେ ଆପଣଙ୍କର ଦୁଃଖ ଅଛି ଦୁଃଖ ନାହିଁ ବହୁତ ଖୁସି ମାନେ ଟାଇମ ଦେଇପାରୁନଥିଲେ ଦୁଃଖ ଏତିକି ଯେ ମାନେ ତାଙ୍କର ଟାଇମ ଟେବୁଲ ରହିବନି ସେଟା ଗୋଟେ ଟାଇମ ଅନୁସାରେ ସବୁ ଚାଲିଥିଲା ନା ଦଶଟା ହେଇଗଲା ତ ନଅଟା ସାଢେ ନଅଟା ହେଇଗଲା ଚାଲ ଖାଇବି ଯେମିତି କଣ ଖାଇବା ତ ତାଙ୍କର ବେଶୀ ଖାଇବା ପ୍ରୋବ୍ଲେମ ହବ ନହେଲେ ବାବାଙ୍କର ଯେତେବେଳେ ଯୋଉ କଲ୍ ଭଲ ହୁଏ ଖାଇବା ବଢା ହେଇଥିବ ବାବା ଦୌଡ଼ିବେ ଖାଇବା ଛାଡିକି କିନ୍ତୁ ଏଥରକ କିଛି ନାହିଁ ବାବା ଘରେ ରହିବେ ଝିଅ ବି ମନ ଦୁଃଖ କରେ ଦିଦି ସବୁବେଳେ ବାବା ଆସୁନାହାନ୍ତି କିଛି ନାହିଁ ସକାଳେ ଆସିଲେ ସନ୍ଧ୍ୟାବେଳକୁ ପଳଉଛନ୍ତି ଆଉ ଦିଦି ମନ ଦୁଃଖ କରନି ଦେଖ ବାବା କେତେ ଖୁସିରେ ବସିଛନ୍ତି ପ୍ୟାଣ୍ଟ ସାର୍ଟ ମିଳିଛି ତାଙ୍କୁ ଗୋଟେ ଯୋଉ ଏଇଟା ମିଳିଛି ଗୋଟେ ଦିଦି ନାନୀ ଦିଦି ଜାଣିବେ ଖୁସି ଅଛନ୍ତି ନା ଦିଦି ଆମ ଦିଦି ନନଦ ଆଉ ଏଇଟା ମିଳିଛି ଆଉ ଗୋଟେ ଫୁଲ ତୋଡ଼ା ମିଳିଛି ସେଠି ବାବାଙ୍କ ଡ୍ରେସ୍ ଆଉ ଗୋଟେ ସାର୍ଟିଫିକେଟ୍ ମିଳିଛି ରିଟାୟାରମେଣ୍ଟ ସାର୍ଟିଫିକେଟ୍ କାଲି ଯିବେ କଟକ ବାବା ଆଉ କାଲି ତ ଲାଷ୍ଟ ଆଉ କାଲି କହିଗଲେ ଲାଷ୍ଟ ଆଉ ବାବାଙ୍କ ଆଉ ସାଙ୍ଗମାନେ ଆଉ ହଉ ହଉ